ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ ଭାରତକୁ ଯେ ସ୍ୱାଧୀନତା ଦେବେ, ସେ ଆଉ କିଏ ନୁହେଁ, ସେ ମୋହନ ହେଇଥିବ ତାଙ୍କ ନାମ, ଯିଏକି ମହାତ୍ମା ଗାନ୍ଧୀ। 1869 ମସିହାରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ପ୍ରାୟ 78 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିଲା। ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ବହୁତ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। କଣ ଲେଖିଛନ୍ତି? ସତ୍ୟକୁ ସାରଥି କର ଏ ରଥେ, ଆବର ମୂଳକ ପଟ ତୁରିତେ। ଶୁଣ ରାମଚନ୍ଦ୍ର କହୁଛି ମୁହିଁ, କଳି ଆଗତ ଜାଣିବୁ ସେଠାଇ। 17 ଚାରି ଚାରି 13 ଲେଖ, ଋତୁ ଓଲଟାଇ ଲେଖିଣ ଶିଖ। ଜନମ ହୋଇ ଗୁଜୁରାଷ୍ଟ୍ରରେ, ମୋହନ ମୋହିବ ରାମ ନାମରେ, ମୋହନ ମୋହିବ ରାମ ନାମରେ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ମୋହନ ନାମରେ ଯେଉଁ ଭକ୍ତ ଜନ୍ମ ହେଇଥିବେ, ସେ ସତ୍ୟକୁ ସାରଥୀ ରୂପରେ ନେବେ, ସତ୍ୟକୁ ସାରଥୀ କରିବେ, ଅର୍ଥାତ୍ ସେ ମିଛକୁ କେବେ ହେଲେ ବି ପ୍ରଶ୍ରୟ ଦେବେ ନାହିଁ। ସଦା ସର୍ବଦା ସତ୍ୟ ବଚନ କହିବେ, ସତ୍ୟ କର୍ମ କରିବେ। ଏବଂ କୋଉଠି ଜନ୍ମ ହେବେ? ମହାପୁରୁଷ ଲେଖିଲେ ଗୁଜରାଟରେ, ଅର୍ଥାତ୍ ଗୁଜୁରାଟରେ। 600 ବର୍ଷ ପୂର୍ବରୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ଯେ ଯାହା ପ୍ରମାଣିତ ହେଉଛି, ଗୁଜୁରାଟର ପୋରବନ୍ଦରରେ ତାଙ୍କର ଜନ୍ମ। ଆଉ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି ଯେ ଗୁଜୁରାଟରେ ଜନ୍ମ ହେବେ ଆଉ ମୋହନ ମୋହିବ ରାମ ନାମରେ, ଆଉ ସଦା ସର୍ବଦା ରାମ ନାମକୁ ଭଜନ କରୁଥିବେ। ଏକଥା ମଧ୍ୟ ମହାପୁରୁଷ ଲେଖିଲେ। ଆଉ ଯୋଉଥିପାଇଁ କି ମହାତ୍ମା ଗାନ୍ଧୀ କହିଥିଲେ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରାମ ନାମର ମହିମାକୁ ପ୍ରଚାର କରିଥିଲେ। ତେଣୁ ମହାପୁରୁଷ ସେ ପବିତ୍ର କଥା ଲେଖିଥିଲେ। ଆଉ ଅହିଂସାକୁ ଅସ୍ତ୍ର କରିବ ଜାଣ, ଫିରିଙ୍ଗି ହଟିବ ସେ କାଳେ ଜାଣ। ରାଜ୍ୟେ ରାଜ୍ୟେ ତାର ଅଙ୍କ ଚାଲିବ, ଗୁପତ ରାଜୁତି କେ ନ ଜାଣିବ। ପୁଣ୍ୟ କାଳ ଘେନି ଉଦୟ ସେହି, ଏକ ଛତ୍ର ରାଜା ହୋଇବ ମହି, ଏକ ଛତ୍ର ରାଜା ହୋଇବ ମହି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହିଲେ, ଅହିଂସାକୁ ସିଏ ଅସ୍ତ୍ର କରିବେ। ଅର୍ଥାତ୍ ପବିତ୍ର ଭାରତ ବର୍ଷକୁ ସ୍ୱାଧୀନ ଦେଇଥିଲେ ଅହିଂସାରେ କିଏ ନା ଗାନ୍ଧିଜୀ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅହିଂସା ନୀତି ଦ୍ୱାରା କୋଉଠି ଦେଶ ସ୍ୱାଧୀନ ହେଇନାହିଁ। କେବଳ ଭାରତ ମାର ସ୍ୱାଧୀନ ହେଇଛି ଅହିଂସା। କାହିଁକି ରେ ସଂସାର ଯେତେ ଦେଶ ଅଛି, ସବୁ ଦେଶକୁ ମା ବୋଲି ସମ୍ବୋଧନ କରାଯାଏ ନାହିଁ, କିନ୍ତୁ ଭାରତ ମାତା କି ଜୟ କେବଳ ଭାରତ ମା ର ଆଖ୍ୟା ପାଇଛି। କାହିଁକି ନା ଏ ଭାରତ ମା, ଯିଏ ମା, ସେ କଣ କେତେବେଳେ ତା ସନ୍ତାନ ମାନଙ୍କୁ ହିଂସା କରେ କି? ସେ ଅହିଂସା କରେ। ତେଣୁ ଏ ଅହିଂସାର ପୂଜାରୀ ହିସାବରେ ଗାନ୍ଧୀ ଜନ୍ମ ହୋଇ ଏ ପବିତ୍ର ଭାରତ ମାଟିକୁ, ଭାରତ ମାକୁ ସ୍ୱାଧୀନତା ଦେଇଥିଲେ। କଣ ପୁତ୍ର କେତେବେଳେ ଚାହେଁ ମୋ ମା ସହିତ ହିଂସା ହଉ କି? କାହିଁକି ନା ଏ ପବିତ୍ର ଭାରତ ବର୍ଷ, ଆର୍ଯ୍ୟ ଭୂମି, ଏ ମମତାର ମାଟି, ଏ ମାଟିକୁ ସ୍ୱାଧୀନତା ଦେଇଥିଲେ ଅହିଂସା ମାଧ୍ୟମରେ। ଆଉ ମହାପୁରୁଷ ଲେଖିଥିଲେ, କହିଲେ, ତା ଅନ୍ତେ ଧରମ ହୋଇବ ହାନି, ମୋହନ ରାଜୁତି ହୋଇବ ପୁଣି। ଗୁଳି ଚୋଟେ ତାର ପ୍ରାଣ ଛାଡ଼ିବ, ଗର୍ତ୍ତ ଖୋଳି କଳି ମଞ୍ଜି ପୋତିବ। ନ ଜାଣି ପାରିବେ ସଂସାର ପ୍ରାଣୀ, ଟେକି କହୁଥିବେ କଥା ନିଶାଣି, ଟେକି କହୁଥିବେ କଥା ନିଶାଣି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏକ ଛତ୍ର ରାଜା ହବ। ଅର୍ଥାତ୍ ଗାନ୍ଧୀଙ୍କୁ ସାରା ବିଶ୍ୱର ଲୋକ ଜାଣନ୍ତି ଆଉ ଏ ଭାରତର ଜାତିର ପିତା। ଆଉ ସଂସାରରେ କେହି ନଥିଲେ ବ୍ୟକ୍ତି ଜାତିର ପିତା ହେବା ପାଇଁ। ଏକମାତ୍ର ଲୋକ ଯେ ଜାତିର ପିତା। ତାନ୍ତେ ଧର୍ମ ହୋଇବ ହାରି। ଆଉ ତାପରେ କଣ ହବ ନା ଧର୍ମର ଗ୍ଲାନି ହେବ ପୁଣି ଆଉ ଥରେ ନା ଗୁଳି ଚୋଟେ ତାର ପ୍ରାଣ ଯିବ। ନାଥୁରାମ ଗଡ଼ସେ ତାଙ୍କୁ ଗୁଳି ମାରିଥିଲେ। କାହିଁକି ମାରିଥିଲେ ନା ଗର୍ତ୍ତ ଖୋଳି କଳି ମଞ୍ଜି ପୋତି। ଆଉ ନ ଜାଣି ପାରିବେ ସଂସାର ପ୍ରାଣୀ, ଟେକି କହୁଥିବେ କଥା ନିଶାଣି। ସମସ୍ତେ ଟେକିକି କହୁଥିବେ, ତାଙ୍କର ବଡାଇ କହୁଥିବେ, କିନ୍ତୁ ସେ କଳିର ମଞ୍ଜିକୁ ପୋତିକି ଯିବେ। ଆପଣ ଭାବିବେ, ଏ ମହାପୁରୁଷ ଏତେ ବଡ କଥା କାହିଁକି ଲେଖିଲେ? ଯେ ଜାତିର ପିତା, ତାଙ୍କ ବିଷୟରେ ଏକଥା କାହିଁକି ଲେଖିଲେ? ଗର୍ତ୍ତ ଖୋଳି କଳି ମଞ୍ଜି ପୋତିବ। ଗାତ ଖୋଳିକି ଗୋଟେ କଳିର ମଞ୍ଜିକୁ ପୋତିବାକୁ ଯିବେ କାହିଁକି? ନାରଦଙ୍କ କାମ କଣ? ନାଟ ଲଗେଇବା କାମ, ଗଣ୍ଡଗୋଳ କରିବା ଲୋକ। ସମସ୍ତେ କୁହନ୍ତି ନାଟୁଆ ନାରଦ ବୋଲି। କାହିଁକି ପୃଥିବୀରେ ଧର୍ମ ସଂସ୍ଥାପନା ହେଇପାରିବ ନାହିଁ? ଯୁଗ ଯୁଗର କର୍ମ ବାକି ଅଛି ହବା ପାଇଁ। ତେଣୁ ବିନା ଯୁଦ୍ଧେ ଏ ଶାନ୍ତି ଆସିବ ନାହିଁ। ଭାରତ ବର୍ଷରେ, ବିଶ୍ୱରେ ଶାନ୍ତି ଆସିବ ନାହିଁ, ସତ୍ୟଯୁଗ ହେବ ନାହିଁ, ରାମ ରାଜ୍ୟ ପ୍ରତିଷ୍ଠା ହେବ ନାହିଁ। ତେଣୁ ସାମୟିକ ଭାବେ ସତ୍ୟର ପରିପ୍ରକାଶ ହେଲା, ଅର୍ଥାତ୍ ଗୋଟିଏ ପାଦ ସତ୍ୟଯୁଗର ସ୍ଥାପନା ହେଲା। କୋଉ ଦିନ? ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲୁ, ଯୋଉ ଦିନ ଦେଶ ସ୍ୱାଧୀନ ହେଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଗୋଟିଏ ପାଦ ସତ୍ୟ ସ୍ଥାପନ ହେଲା। ହେଲେ ଆହୁରି ତିନି ପାଦ ସତ୍ୟ ସ୍ଥାପନ ହେବ କେତେବେଳେ? ପୁଣି ଗୋଟେ ଘୋର କଳି ସମୟ ଆସିକି ପହଞ୍ଚିବ, ଯୋଉଥିପାଇଁ ସମୟରେ କୁରୁ ପାଣ୍ଡବ ଭିତରେ ଯୁଦ୍ଧ ଲାଗିବ। ଆଉ ସେ ଯୁଦ୍ଧ ପାଇଁ ମୁଖ୍ୟ ଆୟୁଧ ହେଲେ କିଏ ନା ନାରଦ ମହାମୁନି। ଗୋଟେ କଳିର ମଞ୍ଜିକୁ ପୋତି ଦେଇକି ଗଲେ। କୋଉଠି ପୋତି ଦେଇକି ଗଲେ? ଭାରତ ଆଉ ପାକିସ୍ତାନକୁ ଯେତେବେଳେ ସେ ଡିଭାଇଡ କଲେ, ଆଉ ତା ଭିତରେ ଗୋଟେ କଳିର ମଞ୍ଜିକୁ ପୋତି ଦେଇ ଗଲେ, ଯୋଉଥିପାଇଁ ଭାଇ ଭାଇର ଶତ୍ରୁତା ଆଚରଣ ହେଲା। କାରଣ ହିନ୍ଦୁ ମୁସଲମାନ ଭିତରେ ଯଦିଓ ସମନ୍ୱୟ ରକ୍ଷା କରିଥିଲେ, ତଥାପି ଏ ମନ ଭିତରୁ ସେ ସମନ୍ୱୟ ରହିଲା ନାହିଁ। ମନ ଭିତରେ ପାତର ଅନ୍ତର ନୀତି ରହିଲା। ତେଣୁ ସେଥିପାଇଁ ବହୁତ ଲୋକ ଗାନ୍ଧିଜୀଙ୍କୁ ଭଲ ପାଆନ୍ତି, ଆଉ ବହୁତ ଲୋକ ଗାନ୍ଧିଜୀକୁ ମଧ୍ୟ ଅନ୍ତରରୁ ନିନ୍ଦା ବି କରନ୍ତି। ଆଉ ଏଇ କାରଣରୁ କରନ୍ତି, କାହିଁକି ସେ ଜାଣିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଆଉ ଗୋଟେ ଦିନ ଯୁଦ୍ଧ ହବ, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ଲେଖିଛନ୍ତି, "ଏଇ ଭାରତର ସଙ୍ଗେ ପାକିସ୍ତାନଟି ଲଢିବ ରଙ୍ଗେ, ପୁଣି ସମର କରିବ ବେଗେ।" ଅର୍ଥାତ ଚାଇନା, ତୁର୍କୀ ଆଉ 13ଟା ମୁସଲିମାନ କଣ୍ଟ୍ରିକୁ ଧରି ଏକା ସାଙ୍ଗରେ ପାକିସ୍ତାନ ଭାରତ ଉପରକୁ ଆକ୍ରମଣ କରିବେ। ଆଜି ଯୋଉ ବିଭୀଷିକା ଦେଖିବାକୁ ମିଳୁଛି ବାଂଲାଦେଶରେ, ଏ ହିନ୍ଦୁ ମୁସଲମାନ ଭିତରେ, ଏ ଯୁଦ୍ଧ ସବୁଠି ହବ, ସବୁ ରାଜ୍ୟରେ ହବ, ସବୁ ଦେଶରେ ହବ, କିନ୍ତୁ ବହୁ ରୂପରେ ଭାରତ ପାକିସ୍ତାନ ଭିତରେ ହବ। କାହିଁକି ନା ହିନ୍ଦୁ ମାନଙ୍କୁ ଯୋଉ ଅଣଦେଖା କରାଯାଉଛି, ଏ ସନାତନ ଧର୍ମ ଉପରକୁ ଯୋଉ ସନାତନ ଧର୍ମର ଯୋଉ ଗ୍ଲାନି ହେଉଛି, ସେଥିପାଇଁ ପ୍ରଭୁ କଳ୍କି ଧରାବତରଣ କରିବେ। ଆଉ ସିଏ ଏ ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟ ଦାନବ ମାନଙ୍କୁ ସଂହାର କରି ପୁଣି ଆଉ ଥରେ ରାମ ରାଜ୍ୟକୁ ସ୍ଥାପନ କରିବେ। ସମ୍ପୂର୍ଣ୍ଣ କଳି ପୁରା ପରିସମାପ୍ତି ହେଇ ପୂର୍ଣ୍ଣ ସତ୍ୟ ରୂପର ସ୍ଥାପନ ହେବ। ସେଥିପାଇଁ ଯୋଉ କଳିର ମଞ୍ଜିଟା, ସେ ମଞ୍ଜିଟା ନାରଦ ମହାମୁନି ପୋତି ଦେଇକି ଯାଇଛନ୍ତି, ଯାହା ଅକ୍ଷରେ ଅକ୍ଷରେ ସତ, ଯାହାକୁ ଆଜିର ଯୁବପିଢ଼ି, ବହୁତ ଜ୍ଞାନୀ ଗୁଣୀ ଲୋକ ଆଜି ବି ଗାନ୍ଧିଜୀଙ୍କୁ ନିନ୍ଦା କରୁଛନ୍ତି। କିନ୍ତୁ ତାଙ୍କର ଏଥିରେ କିଛି ଦୋଷ ନାହିଁ। କାହିଁକି ନା ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ଇଏ ଭଗବାନଙ୍କର ଆଉ ଗୋଟେ କର୍ମ। ଏ କଥା ନହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେଇପାରିବା ନାହିଁ, ପବିତ୍ର ସତ୍ୟଯୁଗ ଆସିପାରିବ ନାହିଁ। ତେଣୁ ସେଥିପାଇଁ ଏ କର୍ମ କରିବାକୁ ପଡ଼ିବ। ଆଉ ମହାପୁରୁଷ ଯାହା ଲେଖିଥିଲେ, ତାହା ଅକ୍ଷର ଅକ୍ଷର ସତ୍ୟ। କାହିଁକି ମହାପୁରୁଷ ପୁଣି ଲେଖିଥିଲେ, ହସ୍ତରେ ଯୋଗ ଶାସ୍ତ୍ର ତାର ରହିଣ ଥିବ ନିରନ୍ତର, ସତ୍ୟ ବ୍ୟତୀତ ମିଥ୍ୟା ପଦେ ନ କହିବ ଥିଲେ ବିପଦେ, ମୋ ନାମ ଭଜୁଥିବ ମୁଖେ, ପଡ଼ିବେ ବହୁତର ଦୁଃଖେ, ଦୁଃଖକୁ ସୁଖ ଜ୍ଞାନ କରି ବଞ୍ଚିବ ଦିବସ ସର୍ବରି। ଆଉ ମହାପୁରୁଷ କହୁଛନ୍ତି, କହିଲେ, ମୋହନ ନାମରେ ଯୋଉ ଭକ୍ତ ଆସିବ, ସେ ବହୁତ ଦୁଃଖ କଷ୍ଟରେ ଥିବ ଆଉ ମୋ ନାମକୁ ଅହରହ ଭଜନ କରୁଥିବ, ଆଉ ହାତରେ ସଦାବେଳେ କଣ କରିଥିବ ନା ଶାସ୍ତ୍ର ଧରିଥିବ। କି ଶାସ୍ତ୍ର ଧରିଥାନ୍ତି ମହାତ୍ମା ଗାନ୍ଧୀ? ଗୀତା ହାତରେ ଧରିଥାନ୍ତି ସଦା ସର୍ବଦା। ଗୋଟେ ହାତରେ ବାଡ଼ି ଆଉ ଗୋଟେ ହାତରେ ଗୀତା ଧରିଥାନ୍ତି। ତେଣୁ ଏ ପରମ ଭକ୍ତ ପ୍ରଭୁଙ୍କର ନାରଦ ମହାମୁନି, ଯାହାଙ୍କ ଦ୍ୱାରା ଏ କଳି ମହାଭାରତର ଯୁଦ୍ଧର ନିର୍ଣ୍ଣୟ ଭୂମିକା ନେବା ପାଇଁ ଏ କଳିର ମଞ୍ଜିକୁ ଗର୍ତ୍ତ ଖୋଳି ପୋତି ଦେଇକି ଯାଇଛନ୍ତି ଏବଂ ଜାମ୍ମୁ କାଶ୍ମୀରକୁ ସୃଷ୍ଟି ହେଇଛି, ସେଇଥିପାଇଁ ସେଇ ଖଣ୍ଡେ ମାଟି ପାଇଁ ଆଉ ଥରେ ମହାଭାରତ ଯୁଦ୍ଧ ହବ। ଯେଦିନ ଦ୍ୱାପର ଯୁଦ୍ଧରେ ଦୁର୍ଯ୍ୟୋଧନ କହିଥିଲା, ବିନା ଯୁଦ୍ଧେ ଦେବୀ ନାହିଁ ସୁଚଗ୍ରେ ମେଦିନୀ, ବିନା ଯୁଦ୍ଧରେ ସୂଚି ଅଗ୍ରରେ ମଧ୍ୟ ମେଦିନୀ ମଧ୍ୟ ମୁଁ ଦେବି ନାହିଁ। ତେଣୁ ଆଜି ସେଇ ଯୁଦ୍ଧ ହବ। ସେଇ ମହାଭାରତର ଓଳିଏ ଯୁଦ୍ଧ ବାକି ଥିବା ସେ ଯୁଦ୍ଧ କଳି ଯୁଗରେ 13 ମାସ ଧରି ହବ। ଯାହା ମହାପୁରୁଷ ଲେଖିଛନ୍ତି ତା ଅକ୍ଷର ଅକ୍ଷର ହବ। ତେଣୁ ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।